ଅପମାରକର ଅପାର ଗୁଣ ଆମେ ଜାଣିଛନ୍ତି ଶୁଣିଛନ୍ତି, କିନ୍ତୁ ସେଟା ପାଖରେ ଥିଲେ ମଧ୍ୟ ଆମେ ବ୍ୟବହାର କରିପାରୁନେ। ଗାଁ ଗହଳିରେ ଆମର ବାଡ଼ି ବଗିଚାରେ ଏ ଅପମାରକ ସହଜରେ ମିଳିଯାଇଥାଏ, କିନ୍ତୁ ତାର ଉଚିତ ଜ୍ଞାନ କୌଶଳ ନ ପାଇବା ଯୋଗୁଁ, ନ ଜାଣିବା ଯୋଗୁଁ ଆମେ ସେମାନଙ୍କର ବ୍ୟବହାର କରିପାରୁନେ ଏବଂ ଏଭଳି ରୋଗ ଯେପରିକି ପ୍ରେଗନେଣ୍ଟ ଲେଡି ଛୁଆ ପ୍ରସବ କରିପାରୁନି, ବହୁତ କଷ୍ଟ ଅନୁଭବ କରୁଛି। ଏହି ଅପମାରକ ବ୍ୟବହାର କରି ସୁଖ ପ୍ରସବ ହୋଇପାରିବ। ଅପମାରକ ପତ୍ରରୁ କିପରି ବିଛା, କଙ୍କଡ଼ା, ବିଛା, ବିରୁଡ଼ି, ମହୁମାଛି ଇତ୍ୟାଦି ଦଂଶନ କଲେ, କାମୁଡ଼ିଲେ ଆମେ ସେଥିରୁ କିପରି ଆରୋଗ୍ୟ ହେବା, ଏହି ଜଳାପୋଡ଼ା କିପରି ଶାନ୍ତ ହେବ, ଏହି ଅପମାରକକୁ ବ୍ୟବହାର କରି ତା ସହିତ ହଇଜା, ଝାଡ଼ା ବାନ୍ତି, ସାଧାରଣ ଝାଡ଼ା କିପରି ଭଲ ହେବ, ଏ ଅପମାରକକୁ ନେଇ ସେ ବିଷୟରେ ଜାଣିବା। ପୁରୁଣା ଦନ୍ତ ରୋଗ କି ନୂଆ ଦନ୍ତ ରୋଗର ସମସ୍ତ ସମସ୍ୟା ଉପରେ ସମାଧାନ ପାଇବା ଏ ଅପମାରକ ଗଛକୁ ବ୍ୟବହାର କରି। ତା ସହିତ କଟି ଯାଇଥିବା ଦାଗ, କଟି ଯାଇଥିବା ଜାଗାରେ ଏ ଅପମାରକ ବ୍ୟବହାର କରି ଆମେ ତାକୁ ଭଲ କରିପାରିବା। ତା ସହିତ ଅସାଧ୍ୟ କାଶ, ଶ୍ୱାସ, ବାୟୁ ପ୍ରଭୃତି ନିବାରିତ କରିବା ପାଇଁ ଏ ଅପମାରକ ପତ୍ରର ମୂଲ୍ୟ ବହୁତ ଉଚ୍ଚରେ। ତାକୁ ବ୍ୟବହାର କରି ଆମେ ସେଥିରୁ ବି ଆରୋଗ୍ୟ ହୋଇପାରିବା। କର୍ଣ୍ଣ ରୋଗ ଭଳି ସମସ୍ୟା, ବୀର୍ଯ୍ୟସ୍ତମ୍ଭନ, ଶୃଙ୍ଗାରେ ସୁଖ ଜାତ କିପରି ହେବ, ସେଇ ଅପମାରକକୁ ବ୍ୟବହାର କରି ଆମେ ପାଇବା। ଏତେ ଗୁଡ଼ିଏ ଜିନିଷ ଆମେ ଲାଭ ପାଇପାରୁଛନ୍ତି। ପାଖରେ ଥାଇ ଯଦି ଏତେ ଗୁଡ଼ିଏ ଜିନିଷ, ଏତେ ଗୁଡ଼ିଏ ଔଷଧ ଗୁଣ ଆମେ ପାଇପାରୁଛେ, ତାହେଲେ ଅପମାରକକୁ ନିଶ୍ଚୟ ଜାଣିବା, ବୁଝିବା ଆମର ଆବଶ୍ୟକ। ତାହେଲେ ଏଇ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥାନ୍ତି କିମ୍ବା ପୁରୁଣା ହୋଇଥିଲେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏଭଳି ଅନେକ ଭିଡ଼ିଓ ଆପଣ ମୋବାଇଲକୁ ଆସିବ, ଆପଣ ଦେଖିପାରିବେ ଏବଂ ପରିବାରର ସର୍ବାଙ୍ଗୀନ ଉନ୍ନତି ଆଣିପାରିବେ। ବିଛା, ବିରୁଡ଼ି, ମହୁମାଛି ଦଂଶନରୁ ଯେଉଁ ଜଳାପୋଡ଼ା ହେଉଛି, ସେଥିରେ ଆମେ ଏହି ଅପମାରକ ପତ୍ରର ରସକୁ ଗରମ କରି ଯଦି ଘଷିବା, ସେ ଜାଗାରେ ଘଷିବା, ତାହେଲେ ଏହି ଜ୍ୱାଳା ଶୀଘ୍ର ନିବାରିତ ହୋଇଯାଇଥାଏ। ଦାନ୍ତ ରୋଗ ପାଇଁ ଅପମାରକକୁ ଦାନ୍ତକାଠି ରୂପରେ ଯଦି ଘଷନ୍ତି, ତାହେଲେ ସମସ୍ତ ରୋଗ ଭଲ ହୋଇଯାଇଥାଏ। ପୁରୁଣା ଦନ୍ତ ରୋଗ ଭଲ ହେବା ସହିତ ନୂଆ ଦନ୍ତ ରୋଗ ଆସିପାରେ ନାହିଁ। ଅପମାରକ ପତ୍ରର ରସ ଦ୍ୱାରା ପ୍ରତ୍ୟେକ ଦିନ ଦାନ୍ତ ଘଷିଲେ ଯାବତୀୟ ଯେତେ ପ୍ରକାର ଦନ୍ତ ରୋଗ ଅଛି ତାହା ଭଲ ହୋଇଯାଇଥାଏ। ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କର, କୁନି ପିଲାମାନଙ୍କର, ସେମାନଙ୍କର କାଶ, ଶ୍ୱାସ, ଜ୍ୱର, ସର୍ଦ୍ଦି, ଦେହ ବ୍ୟଥା ରହୁଛି, ସେ ଅପମାରକ ଗଛର କ୍ଷୀରରୁ ଅଳ୍ପ ନେଇ ସେଥିରେ ଯଦି ମହୁ ମିଶାଇ ଖାଲି ପେଟରେ ସେବନ କରିବାକୁ ଦେବେ, ତାହେଲେ ଏସବୁ ସମସ୍ୟାରୁ ସମାଧାନ ପାଇବେ। ଲୋକମାନଙ୍କର ହଇଜା, ଝାଡ଼ା ବାନ୍ତି, ଯେମିତିକି ସାଧାରଣ ଝାଡ଼ା ହୋଇଥାଏ, ସେହି ସମୟରେ ଅପମାରକ ମୂଳକୁ ଆଣି ସେଥିରେ ଅଳ୍ପ ଗୋଲମରିଚ ମିଶାଇ ବାଟି ଯଦି ସେବନ କରନ୍ତି, ତାହେଲେ ଏହି ଝାଡ଼ା ବାନ୍ତିରୁ ଆରୋଗ୍ୟ ହୋଇପାରିବେ। ଯଦି ଏତେ ଗୁଡ଼ିଏ ବାନ୍ତି ହେଉଛି, କ'ଣ କରିବେ ଜାଣିପାରୁନାହାନ୍ତି, ସେ ସମୟରେ ଏହାର ମୂଳକୁ ଜଳରେ ସିଝାଇ ଛାଣି ଅଳ୍ପ ଉଷୁମ ଥାଉ ଥାଉ ସେଥିରେ ଯଦି ଅଳ୍ପ ମହୁ ମିଶାଇ ପ୍ରତି ଅଧଘଣ୍ଟା ପରେ ଚାମୁଚେ ଲେଖାଏ ପିଆନ୍ତି, ତାହେଲେ ଯେକୌଣସି ପ୍ରକାର ଝାଡ଼ା ହୋଇଥିଲେ, ହଇଜା ହୋଇଥିଲେ, ଏପରିକି ବାନ୍ତି ହେଉଥିବ ଯଦି, ତାହେଲେ ଶୀଘ୍ର ନିବାରିତ ହେବ, ଶୀଘ୍ର ଆରୋଗ୍ୟ ହେବ। ଏହାର ପତ୍ରକୁ ପିକା ପାରା କରି ନିଆଁ ଲଗାଇ ତାହାର ଧୂଆଁ ପାନ କଲେ ଅସାଧ୍ୟ କାଶ, ଶ୍ୱାସ ଏବଂ ବାୟୁ ପ୍ରଭୃତି ନିବାରିତ ହୋଇଥାଏ। ଯଦି ପ୍ରେଗନେଣ୍ଟ ଲେଡି ତାର ଶୀଘ୍ର ପ୍ରସବ ହେଉନି, କଷ୍ଟ ଅନୁଭବ କରୁଛି, ସେହି ସମୟରେ ଅପମାରକ ଗଛର ସମସ୍ତ ଅଂଶକୁ ଜଳରେ ସିଝାଇ ଛାଣି ସେହି କ୍ୱାଟ ଯେଉଁ କରିଥିବେ ଆପଣ, ସେଇଥିରେ ଅଳ୍ପ ମହୁ ମିଶାଇ ଖାଇଲେ ଶୀଘ୍ର ପ୍ରସବ ହୋଇଥାଏ। ବାରମ୍ବାର ସ୍ୱପ୍ନ ଦୋଷ ହେଉଛି, ବୀର୍ଯ୍ୟସ୍ତମ୍ଭନ ହେଉନି, ଶୃଙ୍ଗାରରେ ସୁଖଜାତ ହେଉନି, ତ ଆପଣ ଶନିବାର କିମ୍ବା ରବିବାର ଦିନ ସକାଳୁ ରକ୍ତ ଅପମାରକ, ନାଲି ଅପମାରକ ଯେଉଁଟା, ତା ମୂଳକୁ ଆଣି ନାଲି ସୂତା ଦ୍ୱାରା ଯଦି କଟିରେ ବାନ୍ଧନ୍ତି, ଧାରଣ କରନ୍ତି, ତାହେଲେ ବୀର୍ଯ୍ୟସ୍ତମ୍ଭନ ହେବା ସହିତ ସ୍ୱପ୍ନ ଦୋଷ ନିବାରିତ ହୋଇଥାଏ। କଟା ସ୍ଥାନ ଦାଗ ନ ରହିବା ପାଇଁ କିମ୍ବା କଟା ଘା ଭଲରେ ଶୁଖିବା ପାଇଁ କେବଳ ଅପମାରକ ପତ୍ର ରସକୁ କଟା ଘାରେ ଯଦି ଲଗାନ୍ତି, ତାହେଲେ ସେହି କଟା ଘାରେ ହେଉଥିବା ଦରଜ ନିବାରିତ ହେବା ସହିତ କଟା ସ୍ଥାନ ଯୋଡ଼ି ହୋଇ ଲୁଚି ଯାଇଥାଏ। ଅପମାରକ ପତ୍ର ଆଜ୍ଞା ଶୁଭ।
ଅପମାର୍ଗ ପତ୍ର ଶୁଭ ଏଇଥିପାଇଁ, ଯଦି ଅପମାର୍ଗ ପତ୍ରରୁ 3 ଗୋଟି ଆପଣ ନିଜ ସଙ୍ଗରେ ଯେଣିକି ଯିବ ସାଙ୍ଗରେ ନେଇଥିବ, ତାହେଲେ ଆପଣ ସବୁ କାର୍ଯ୍ୟରେ ଯଶ ପାଇବେ। ଫ୍ରେଣ୍ଡସ୍, ଆଜି ଜାଣିଲେ ଅପମାର୍ଗ ବିଷୟରେ ଏବଂ ତାର ଔଷଧ ଗୁଣ ବିଷୟରେ। ଏମିତି ଅନେକ ଭିଡ଼ିଓ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରିପାରିବେ, ଆଉ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିପାରିବେ ଏବଂ ନିଜ ନିରୋଗ ରହିବା ସହିତ ଏହି ସମାଜକୁ ନିରୋଗ ଏବଂ ଆପଣ ବନ୍ଧୁବାନ୍ଧବମାନଙ୍କୁ ନିରୋଗ ରଖିପାରିବେ। ଧନ୍ୟବାଦ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।